जय जगन्नाथ बंधुगण, 14 अक्टोबर 2023 पड़ा सूर्य ग्रहण दिन करदे केवल एक टंकिया कॉइन एवं गोटे लवंगर यह प्राचीन कालर महा उपाय जीवनर समस्त कष्ट आपण को तुरंत मुक्ति मिल जाव। माँ लक्ष्मी आशीर्वाद रु ना केवल जीवन रेब धनर वर्षा आपण बनीजे कोटिपति आपणकर घर खुशी से भरी। बंधुगण, 14 अक्टोबर 2023 को वर्षर अंतिम एवं महासूर्य पराग लगवाक जाऊँ। मन रखत यह कौन सी मामूली सूर्य पराग नुहे, बरम विशाल सूर्य पराग हेब। सूर्य पराग दिन पितृपक्ष समाप्ति हेब। सूर्य परागर द्वितीय दिन ठू नवरात्रि आरंभ होबाकु जाउछि एवं सूर्य परागर राति को अश्विन अमावास्या लागू अछि। ज्योतिषंक अनुसार एही थरर सूर्य पराग पूरा 412 वर्ष पर आसी अछि। काहेकिना एही थरर सूर्य परागरे पूरा 52 प्रकारर शुभ जोगर निर्माण हेउछि, जेउथिरे इंद्रजोग, ब्रह्मजोग, माँ लक्ष्मी जोग जेमिति 52 प्रकारर शुभ जोग बनिबाकु जाउअछि। ध्यान रखिबे सूर्य पराग दिन सूर्य ग्रहंकर गोचर होइथाय एवं जेबे भी सूर्य ग्रहंकर गोचर होइथाय एहार प्रभाव प्रत्येक मनुष्य उपरे निश्चित पड़िथाय। एवं एही दिन जदि आपण आमर वीडियो रे कोहा जायतिबा एक टंकार कॉइन एवं गोटे लवंगवाला से ही प्राचीन कालर महा उपाय को करदे तेबे जहाँ विषय तंत्र शास्त्र रे सफा सफा लेखा होइछि, तो मानिके चलतु ना केवल आपण को आपणकर भाग्यर साथ मिलिबो, बरम सूर्य देवंकर आशीर्वाद रु आपणक जीवनर समस्त कष्ट एवं समस्या दूर होइजिबो। आपण जेउ कार्य को भी आरंभ करिबे सेथिरे आपणको सफलता निश्चित मिलिबो। आपणको नवग्रहंकर साथ मिलिबो, आपणको आपणकर भाग्यर साथ मिलिबो एवं आपणक जीवनरे सफल हेबाकु केही भी रोकी पारिबे नाही। देखंतु जेउ सूर्य पराग होइथाए ताहा चंद्रग्रहण थारु 10 गुणा बेसी प्रभावशाली होइथाए। शास्त्र अनुसार सूर्य पराग दिन करा जायथिबा उपाय केबे भी व्यर्थ जाय नथाए, बरम तत्काल फल प्रदान करिथाए। आपण देखिथिबे जेते भी तांत्रिक होइथांती सेमाने एही सूर्य पराग बा चंद्रग्रहण को वर्ष वर्ष धरी अनेई बसिथांती। कारण एही दिन आपण जे कोनोसी उपाय करिबे ताहा व्यर्थ जाय नथाए। एही थर वर्षर अंतिम सूर्य पराग जहाँ 14 अक्टोबर 2023 को लागिबाकु जाउअछि ताहा चित्रा नक्षत्र रे लागिबाकु जाउअछि एवं सूर्य पराग दिन अश्विन अमावास्या भी पड़ुअछि। अश्विन अमावास्या रे आमर हिंदू धर्म रे एक विशेष एवं खास महत्व रहिथाए। आपणकु जणै देउछु कि अश्विन अमावास्या से ही अमावास्या होइथाए जेउ दिन माँ लक्ष्मी धरित्री रे बास करिबाकु आसिथांती एवं पेचार बाहनकु धरी पूरा धरित्री रे भ्रमण करिथांती। एवं एही दिन जदि आपण एही वीडियो रे कुहा जायथिबा एक टंकिया कॉइन एवं लवंग प्राचीन कालरु उपाय करि दियंती, तो मानिके चालंतु माँ लक्ष्मींकर तुरंत आशीर्वाद आपणको प्राप्ति हेबो, जहा द्वारा आपणकर जन्म जन्मांतरर गरीबी एवं दुख कष्ट दूर होइजिबो। माँ लक्ष्मींकर आशीर्वाद रु आपणक जीवनरे धनर वर्षा हेबो, धन आसिबारे समस्त मार्ग खोलिजिबो, आपणको आपणकर भाग्यर साथ मिलिजिबो एवं आपण जीवनरे बहुत उन्नति करिबे। एबे आपण भाबुथिबे कि केमिति एक टंकार कॉइन गोटिए लवंगर उपाय करिकि केमिति
ଆପଣଙ୍କୁ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତ ହୋଇପାରିବ ତାହା ଆପଣଙ୍କୁ ଜଣାଇ ଦେଉଛୁ। ଏବଂ ଆପଣ ଦେଖିଥିବେ ମଧ୍ୟ ଯେବେ ବି ଆପଣଙ୍କ ଘରେ ଦଶହରା ଦୀପାବଳି ପୂଜା ହୋଇଥାଏ କିମ୍ବା ଆପଣଙ୍କ ଘରେ ମା ଲକ୍ଷ୍ମୀଙ୍କର ପୂଜା ହୋଇଥାଏ ତ ସର୍ବଦା ମା ଲକ୍ଷ୍ମୀଙ୍କର ପୂଜା ଆରମ୍ଭ କରାଯାଇଥାଏ ତାହା ଏକ ଟଙ୍କାର କଏନ୍ରେ ଆରମ୍ଭ କରାଯାଇଥାଏ। କାହିଁକି ନା ପ୍ରାଚୀନ ମାନ୍ୟତା ଅନୁସାରେ ମା ଲକ୍ଷ୍ମୀଙ୍କର ଯେବେ ବି ପୂଜା କରାଯାଇଥାଏ ମୁଦ୍ରାର ପ୍ରଥମ ଶିକା ରଖିକି ପୂଜାକୁ ଆରମ୍ଭ କରିବା ଦରକାର। ଏମିତି କରିବା ଦ୍ୱାରା ସେହି ପୂଜାର ତୁରନ୍ତ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ବା ବରଦାନ ମିଳିଥାଏ। ଅନ୍ୟପଟେ ଯେଉଁ ଲବଙ୍ଗ ଅଛି ଏହାକୁ ତନ୍ତ୍ରଶାସ୍ତ୍ରରେ ବହୁତ ଉତ୍ତମ ମାନାଯାଇଥାଏ। ବେଦ ପୁରାଣ ଅନୁସାରେ ଏକାଦଶୀ ହେଉ, ଅମାବାସ୍ୟା ହେଉ, ଚନ୍ଦ୍ରଗ୍ରହଣ ହେଉ ବା ସୂର୍ଯ୍ୟପରାଗ ହେଉ, ଏହି ଦିନ ଆପଣ ଲବଙ୍ଗର କୌଣସି ବି ଉପାୟ ଆପଣ ଯଦି କରିବେ ତେବେ ଆପଣଙ୍କୁ ନିଶ୍ଚିତ ଫାଇଦା ହେବ। ଯଦି ଆପଣ 14 ଅକ୍ଟୋବର 2023 ଦିନ ଯେଉଁଦିନ ସୂର୍ଯ୍ୟପରାଗ ଏବଂ ଅଶ୍ୱିନ ଅମାବାସ୍ୟାର ଶୁଭ ମୁହୂର୍ତ୍ତ ଲାଗୁଅଛି ଏହି ଦିନ 2-4 ମିନିଟ୍ ବାହାର କରି ଯଦି ଆପଣ ଟଙ୍କାର କଏନ୍ ଏବଂ ଗୋଟିଏ ଲବଙ୍ଗର ଉପାୟ କରିଦେବେ ତ ଆପଣଙ୍କୁ ନିଶ୍ଚିତ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତି ହେବ। ଏଥିପାଇଁ ଯଦି ଆପଣ ଚାହୁଁଛନ୍ତି ଲକ୍ଷ୍ମୀଙ୍କର କୃପା ସର୍ବଦା ଆପଣଙ୍କ ଉପରେ ଏବଂ ଆପଣଙ୍କ ଘର ପରିବାର ଉପରେ ସର୍ବଦା ବନି ରହୁ ତେବେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଏଥର ଯେଉଁ ସୂର୍ଯ୍ୟପରାଗ ପଡ଼ୁଅଛି ତାହା 14 ଅକ୍ଟୋବର 2023 ରାତ୍ରି 8:34 ଆରମ୍ଭ ହେବ ଏବଂ ମଧ୍ୟରାତ୍ରି 2:25 ସମାପ୍ତି ହେବ। ଏହିଥରର ସୂର୍ଯ୍ୟପରାଗ ଭାରତରେ ଦେଖାଯିବ ନାହିଁ ଯାହାଫଳରେ ସୂର୍ଯ୍ୟପରାଗର ସ୍ୱତକ କାଳ ମାନି ହେବ ନାହିଁ। ଏହିଦିନ ଅଶ୍ୱିନ ଅମାବାସ୍ୟା ମଧ୍ୟ ପଡ଼ୁଅଛି। ଏବେ ଆସନ୍ତୁ ଜାଣିବା ସେହି ଚମତ୍କାରୀ ଉପାୟ ବିଷୟରେ। ସବୁଠୁ ପ୍ରଥମ ଉପାୟ ଧନ ପ୍ରାପ୍ତିର ମହା ଉପାୟ। ଆପଣଙ୍କ ଜୀବନର ଧନ ଆସିବା ବନ୍ଦ ହୋଇଯାଇଛି, ଆପଣଙ୍କ ମୁଣ୍ଡ ଉପରେ କରଜର ଭାର ବଢ଼ି ଚାଲିଛି ତ ସୂର୍ଯ୍ୟପରାଗ ଦିନ କରିଦିଅନ୍ତୁ ଏହି ମହା ଉପାୟ ଯାହା ତନ୍ତ୍ରଶାସ୍ତ୍ରରେ ଅଧ୍ୟାୟ ନମ୍ବର 68 ଲେଖାଯାଇଛି। ଏହି ଉପାୟ କରିବା ପରେ ଆପଣଙ୍କୁ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ପ୍ରାପ୍ତି ହେବ ଏବଂ ଆପଣଙ୍କର ଜୀବନରେ ଧନ ଆସିବାର ଆରମ୍ଭ ହୋଇଯିବ। ଆପଣଙ୍କୁ କେବେ ବି ଧନର କମି ହେବ ନାହିଁ। ଏହି ଉପାୟ କରିବାର ଶୁଭ ମୁହୂର୍ତ୍ତ ଅଟେ 14 ଅକ୍ଟୋବର ସୂର୍ଯ୍ୟାସ୍ତ ପରେ। ସନ୍ଧ୍ୟା 5:40 ପରେ ଆପଣ ଏହି ଉପାୟକୁ କରିବେ ଏବଂ ରାତ୍ରି 8:34 ପୂର୍ବରୁ ଏହି ଉପାୟକୁ ସମାପ୍ତି କରିବାକୁ ହେବ। ଆପଣ 14 ଅକ୍ଟୋବର ସନ୍ଧ୍ୟାରେ ସ୍ନାନ କରି 5:30 ପରେ ଆପଣଙ୍କ ଘରର ଠାକୁର ଘରେ ଯେଉଁ ଘରେ ମା ଲକ୍ଷ୍ମୀଙ୍କର ଫଟୋ ଚିତ୍ର ଅଛି ତାଙ୍କ ସାମ୍ନାରେ ବସନ୍ତୁ ଏବଂ ଗୋଟିଏ ଲାଲ କପଡ଼ା ବିଛେଇ ଦିଅନ୍ତୁ ଏବଂ ସେହି ଲାଲ କପଡ଼ା ଉପରେ ଗୋଟିଏ 1 ଟଙ୍କିଆ କଏନ୍, 4 ଲବଙ୍ଗ, 1 ମୁଠି ଚାଉଳ ରଖିଦିଅନ୍ତୁ ଏବଂ ମା ଲକ୍ଷ୍ମୀଙ୍କ ଆଗରେ ଗୋଟିଏ ଘିଅର ଦୀପ ଜଳାଇ ଦିଅନ୍ତୁ। ଏହି କପଡ଼ାକୁ ବାନ୍ଧି ଏକ ପୁଟୁଳି ବାନ୍ଧି ଦିଅନ୍ତୁ। ଏହି ପୁଟୁଳିକୁ ହାତରେ ଧରି ମହାଲକ୍ଷ୍ମୀଙ୍କର ବୀଜ ମନ୍ତ୍ରର ଜପ କରନ୍ତୁ, ଓଁ ମହାଲକ୍ଷ୍ମୀ ନମଃ। ଏହି ବୀଜ ମନ୍ତ୍ରର ଜପ 11 କରନ୍ତୁ ଏବଂ ଏହି ପୁଟୁଳିକୁ ରାତିରେ 8:34 ପୂର୍ବରୁ ଆପଣଙ୍କ ଘରର ଛାତ ଉପରେ ରଖିଦିଅନ୍ତୁ ଏବଂ ତାହା ପରଦିନ ମାନେ 15 ଅକ୍ଟୋବର 2023 ଦିନ ଆପଣ ସକାଳୁ ଉଠି ସ୍ନାନ କରି ସାରିବା ପରେ ସେହି ପୁଟୁଳିକୁ ଆଣି ଆପଣଙ୍କ ଆଲମାରିରେ ଦକ୍ଷିଣ ଦିଗରେ ଏହି ପୁଟୁଳିକୁ ରଖିଦିଅନ୍ତୁ। ଯଦି ଆପଣ ଏତିକି ଉପାୟ କରିଦେବେ ତ
ଏହି ପୁଟୁଳି ଆପଣଙ୍କ ଘରକୁ ଧନକୁ ଆକର୍ଷିତ କରିବ। ଏହି ପୁଟୁଳି ଧନକୁ ଚୁମ୍ବକ ପରି ଟାଣିଥାଏ। ମାତା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କ ଜୀବନରେ କେବେ ବି ଧନର କମି ହେବ ନାହିଁ। ଦ୍ୱିତୀୟ ଉପାୟ, ବେକାରିଆ ଖର୍ଚ୍ଚରୁ ବଞ୍ଚିବା ପାଇଁ। ଯଦି ଆପଣଙ୍କ ଜୀବନରେ ଧନ ତ ଆସୁଅଛି କିନ୍ତୁ ସଞ୍ଚୟ ହୋଇପାରୁନାହିଁ, କୌଣସି ନା କୌଣସି ବାଟରେ ଧନ ଖର୍ଚ୍ଚ ହୋଇଯାଉଛି, ଏହାର ମୁଖ୍ୟ କାରଣ ଅଟେ ଆପଣଙ୍କର ଶୁକ୍ର ଗ୍ରହ ବହୁତ କମଜୋର ଅଛନ୍ତି। ଯେଉଁ ବ୍ୟକ୍ତିଙ୍କର ଶୁକ୍ର ଗ୍ରହ କମଜୋର ହୋଇଥାଏ ସେହି ବ୍ୟକ୍ତିଙ୍କର ଜୀବନରେ କେବେ ବି ଧନ ସଞ୍ଚୟ ହୋଇପାରିନଥାଏ। ଯଦି ଆପଣ ଏହି ଚମତ୍କାରୀ ଉପାୟ କରିଦେବେ ଯାହା ଆମେ କହିବାକୁ ଯାଉଅଛୁ, ତେବେ ଆପଣଙ୍କର ଶୁକ୍ର ଗ୍ରହ ମଜବୁତ ହୋଇଯିବେ ଏବଂ ଆପଣଙ୍କ ଜୀବନରେ ଧନ ସଞ୍ଚୟ ହେବା ଆରମ୍ଭ ହୋଇଯିବ, ଧନର ବୃଦ୍ଧି ମଧ୍ୟ ହେବ। ଆପଣ 2 ଏକ ଟଙ୍କିଆ କଏନ୍ ନିଅନ୍ତୁ। 14 ଅକ୍ଟୋବର 2023 ସୂର୍ଯ୍ୟାସ୍ତ ପରେ ଆପଣ ମା ଲକ୍ଷ୍ମୀଙ୍କର ଫଟୋ ସାମ୍ନାରେ ବସି ହାତରେ 2 ଏକ ଟଙ୍କିଆ କଏନ୍ ଧରନ୍ତୁ ଏବଂ ଗୋଟିଏ ଘିଅର ଦୀପ ଜଳାନ୍ତୁ। 2 କଏନ୍କୁ ହାତରେ ରଖି ମା ଲକ୍ଷ୍ମୀଙ୍କର ବୀଜ ମନ୍ତ୍ରର ଜପ ଆପଣ 11 ଥର କରନ୍ତୁ। ଓଁ ମହାଲକ୍ଷ୍ମୀ ନମଃ। ଏବେ ଆପଣ ଏଥିମଧ୍ୟରୁ ଗୋଟିଏ ଆପଣଙ୍କର ଆଲମାରିରେ ରଖନ୍ତୁ ଏବଂ ଆଉ ଗୋଟିଏ କଏନ୍କୁ ଆପଣଙ୍କର ପର୍ସରେ ରଖିଦିଅନ୍ତୁ। ଏତିକି ଯଦି ଆପଣ କରିଦେବେ ତେବେ ଆପଣଙ୍କର ଶୁକ୍ର ଗ୍ରହ ମଜବୁତ ବନିଯିବେ। ଏହି 1 ଟଙ୍କିଆ କଏନ୍ ଦ୍ୱାରା ଆପଣଙ୍କ ଜୀବନରେ ଧନର ବୃଦ୍ଧି ହେବ ଏବଂ ଧନ ସଞ୍ଚୟ ହେବା ଆରମ୍ଭ ହୋଇଯିବ, ଖର୍ଚ୍ଚ ମଧ୍ୟ କମିଯିବ। ତୃତୀୟ ଉପାୟ ଅଟେ ଆପଣଙ୍କ ଘରର ଉନ୍ନତି ପାଇଁ। ଏହି ମହା ଉପାୟ ଯଦି ଆପଣ ଚାହୁଁଛନ୍ତି ଆପଣଙ୍କ ଘରର ଉନ୍ନତି ହେଉ, ଆପଣଙ୍କ ଘର ଉପରେ ସର୍ବଦା ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ବନି ରହୁ, ତ ଆପଣ 14 ଅକ୍ଟୋବର ସୂର୍ଯ୍ୟାସ୍ତ ପରେ ଆପଣ ଘରେ ଏକ ଘିଅର ଦୀପ ଜଳାନ୍ତୁ ଏବଂ ସେହି ଦୀପରେ ଗୋଟିଏ ଲବଙ୍ଗ ପକାଇ ଦିଅନ୍ତୁ ଏବଂ ଜୟ ମା ଲକ୍ଷ୍ମୀ ଜପ କରନ୍ତୁ। ଏତିକି ଯଦି ଆପଣ କରିଦେବେ ତ ମାନିକି ଚାଲନ୍ତୁ ଏହି ସୂର୍ଯ୍ୟ ପରାଗରେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କ ଘର ଉପରେ ସର୍ବଦା ବନି ରହିବ। ମା ଲକ୍ଷ୍ମୀଙ୍କର କୃପାରୁ ଆପଣଙ୍କ ଘରର ଉନ୍ନତି ହେବ। ତେବେ ବନ୍ଧୁଗଣ, ଆପଣଙ୍କୁ ଯଦି ଏହି ଭିଡ଼ିଓଟି ଭଲ ଲାଗେ ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ସଚ୍ଚା ହୃଦୟରେ କମେଣ୍ଟ ବକ୍ସରେ ଲେଖିଦିଅନ୍ତୁ ଜୟ ମା ଲକ୍ଷ୍ମୀ।